ଶୁକ୍ରବାର ଅପରାହ୍ନରେ ଏସ୍ଏସ୍ଟି ଟିମ୍ ପକ୍ଷରୁ ଗାଡ଼ି ମଟର ଯାଞ୍ଚ ହେଉଥିବା ବେଳେ ଏକ ବ୍ରଏଲର ପାର୍ସଲ ଭ୍ୟାନ୍ରୁ ଲକ୍ଷାଧିକ ଟଙ୍କା ଜବତ କରି ମୟୂରଭଞ୍ଜ ଜିଲ୍ଲା ବିଷୋଇ ଥାନାରେ ଜିମା ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଷ୍ଟାଟିଷ୍ଟିକ୍ ସର୍ଭାଇଲାନ୍ସ ଟିମ୍ ଏସ୍ଏସ୍ଟି ଲିଡର ଯଶୀପୁରର ସହକାରୀ ଯନ୍ତ୍ରୀ ଅଜୟ କୁମାର ଚନ୍ଦଙ୍କ ନେତୃତ୍ୱରେ ବିଷୋଇ ରାଇରଙ୍ଗପୁର ରୋଡ୍ର ବିଷୋଇ ଆର୍ଏମ୍ସି ଗେଟ୍ ନିକଟରେ ଗାଡ଼ି ମଟର ଯାଞ୍ଚ ହେଉଥିବା ବେଳେ ରାଇରଙ୍ଗପୁର ପଟୁ ଆସୁଥିବା JH05BZ8478 ଏକ ବ୍ରଏଲର ପାର୍ସଲ ଖାଲି ପିକଅପ୍ ଭ୍ୟାନ୍ରୁ ନଗଦ 242,150 ଟଙ୍କା ଜବତ କରିବା ସହ ଦୁଇଜଣଙ୍କୁ ଅଟକ ରଖି ଯାଞ୍ଚ ଚଳାଇଛନ୍ତି। ତେବେ ଅଟକ ଥିବା ଦୁଇଜଣ ବ୍ୟକ୍ତି ହେଲେ ବହଡ଼ାଗଡ଼ା ଥାନା ଅଧୀନ ମାଟିହାଣି ଗ୍ରାମର ନିତ୍ୟାନନ୍ଦ ନାୟକ ଏବଂ ବାର୍ସଲ ଥାନା ଅଧୀନ ଦର୍ଖୁଳି ଗ୍ରାମର କ୍ରିଷ୍ଣା ସାହୁ। ଏହି ଚେକିଂ ବେଳେ ବିଷୋଇ ଥାନାର ଗଣେଶ୍ୱର ମହାନ୍ତ, ରବୀନ୍ଦ୍ର ମହାନ୍ତ, ଅନିଲ କୁମାର ସେଠୀ ଏବଂ ଭିଡ଼ିଓଗ୍ରାଫର ଦୀପକ କୁମାର ନାୟକ ପ୍ରମୁଖ ସାମିଲ ଥିଲେ। ଜିଏସ୍ଟି ବିଷୋଇର 2 ନମ୍ବର ଟିମ୍କୁ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ଗାଡ଼ି ଆସିଲା, ସେଥିରୁ ଆମେ ପ୍ରାୟ 242,150 ଟଙ୍କା ତାକୁ କ୍ୟାସ୍ ପାଇଲୁ। ତେଣୁ ତାକୁ ଆମେ ଧରିକି ତାକୁ ବିଷୋଇ ପୋଲିସ ଷ୍ଟେସନରେ ଦିଆଯାଇଛି। ତା'ର ବିହିତ କାର୍ଯ୍ୟାନୁଷ୍ଠାନ ପୋଲିସ ଷ୍ଟେସନ ପକ୍ଷରୁ ନିଆଯିବ। ଗୋଟେ କୁକୁଡ଼ା ଗାଡ଼ି, କୁକୁଡ଼ା ବିକ୍ରି କରେ ଯେଉଁ ଗାଡ଼ି, ସେ ଗାଡ଼ିରେ ଯାଉଥିଲା, ରାଇରଙ୍ଗପୁର ଆଡ଼ୁ ଆସିଥିଲା ବିଷୋଇ ଆଡ଼େ ଯାଉଥିଲା। ସେ ଅଟକ, ସେ ଦୁଇ ଜଣ ତ ଯାଉଥିଲେ, ସେ ଗାଡ଼ିରେ ବସିଥିଲେ, ଯିଏ ବି ତା'ର ଡ୍ରାଇଭର ଆଣ୍ଡ କଲେକ୍ଟର, ଯିଏ ପଇସା କଲେକ୍ଟ କରେ ସେ ଧରିକି ବସିଥିଲା। ତାକୁ ବାଲାନ୍ସ, ହଁ ମୋର ଅଛି 2 ଲକ୍ଷ ଟଙ୍କା ଦେବ ଅଛି, ତେଣୁ କହିଲେ ତୁ କ୍ୟାସ୍ ନେଇପାରିବୁନି, 50,000 ଟଙ୍କା ତ ଅଧିକା ରହୁନି, ତେଣୁ ତୁମକୁ ପୋଲିସ ଷ୍ଟେସନ ପଇସାଟା ସିଜ୍ କରିବୁ। ଟଙ୍କାଟା ପୋଲିସ ଷ୍ଟେସନରେ ଆମେ ଦେଇଛୁ, ପୋଲିସ ଏବେ ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବ। ମୟୂରଭଞ୍ଜ ଜିଲ୍ଲା ବିଷୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।